ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆଙ୍କ ଆରାଧ୍ୟ ଦେବତା। ମାଳିକାରେ ଲେଖା ଅଛି, ପ୍ରଭୁ ଜଗନ୍ନାଥ କଳ୍କି ଅବତାର ନେବେ ଆଉ ସଂହାର କରିବେ। କଳିଯୁଗର ଅନ୍ତ ଘଟି ସତ୍ୟଯୁଗର ଆରମ୍ଭ ହେବ। ବର୍ତ୍ତମାନ ମାଳିକା ବଚନ ସତ ହେବାକୁ ଯାଉଛି। ମାଳିକାରେ ଲେଖାଯାଇଥିବା ସମସ୍ତ ଭବିଷ୍ୟତବାଣୀ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। 2023 ମସିହା ଜୁଲାଇ 17 ତାରିଖରେ ଶ୍ରାବଣ ଅମାବାସ୍ୟା ଓ ସଂକ୍ରାନ୍ତି ଗୋଟିଏ ଦିନରେ ପଡୁଛି। ଚିତାଲାଗି ଅମାବାସ୍ୟା ଓ କର୍କଟ ସଂକ୍ରାନ୍ତି ଗୋଟିଏ ଦିନରେ ପଡୁଥିବାରୁ ଏହା ଅଶୁଭ ସଂକେତ, ଯାହା ମହାବିପତ୍ତି ଆସିବାର ସୂଚନା ଦେଉଛି। ମାଳିକାରେ ଲେଖା ଅଛି, ଅମାବାସ୍ୟା ସଂକ୍ରାନ୍ତି ବାରମ୍ବାର ଗୋଟିଏ ଦିନରେ ପଡ଼ିଲେ ସୃଷ୍ଟିର ବିନାଶ ହେବ, କଳିଯୁଗର ଅନ୍ତ ଘଟିବ। 2018 ମସିହା ମେ 15 ତାରିଖରେ ସାବିତ୍ରୀ ଅମାବାସ୍ୟା ଓ ସଂକ୍ରାନ୍ତି ଏକା ଦିନରେ ପଡ଼ିଥିଲା। ବାରମ୍ବାର ଏହିପରି ଅମାବାସ୍ୟା ଓ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଲେ ତାହା ଶୁଭ ସଂକେତ ନୁହେଁ। ମାଳିକାରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ଅତିରିକ୍ତ ମାସ ପଣ ଯେ ଅମାବାସ୍ୟା ସଂକ୍ରାନ୍ତି, ଏକତ୍ର ପଡ଼ିଲେ ଜଳ ସ୍ଥଳ ଆକାଶେ ଘୋଟିବ ମହାବିପତ୍ତି। ଅତିରିକ୍ତ ମାସ କହିଲେ ମଳ ମାସକୁ ବୁଝାଏ, ଯାହା ବର୍ତ୍ତମାନ ଯୋଡ଼ା ଶ୍ରାବଣ ଭାବରେ ପଡ଼ିଛି। ଗୋଟିଏ ବଳକା ମାସକୁ ଅତିରିକ୍ତ ମାସ ବୋଲି କୁହାଯାଏ। ତେଣୁ ଅତିରିକ୍ତ ମାସରେ ବା ମଳ ମାସରେ ଅମାବାସ୍ୟା ଓ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଲେ ଘୋର ବିପତ୍ତି ସାରା ବିଶ୍ୱକୁ ମାଡ଼ି ଆସିବ। ଜଳ, ସ୍ଥଳ, ଆକାଶରେ ମହାବିପତ୍ତି ଘଟିବ। ଏହି ଜୁଲାଇ 17 ତାରିଖ ପରେ ଜଳ, ସ୍ଥଳ, ଆକାଶରେ ବିପତ୍ତି ଦେଖାଯିବ। ଅନେକ ଧନ ଜୀବନ ନଷ୍ଟ ହୋଇଯିବ। ଚାରିଆଡ଼ ଜଳ ପ୍ରଳୟ ହୋଇଯିବ। ଘର ଦ୍ୱାର, ଧନ ଜୀବନ ନଷ୍ଟ ହୋଇ ଛାରଖାର ହୋଇଯିବ। ଏହା ଏବେ ମଧ୍ୟ ଘଟି ଚାଲିଛି। ବର୍ତ୍ତମାନ ଉତ୍ତର ଜଳ ପ୍ରଳୟରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ସ୍ଥଳ ଭାଗରେ ଅନେକ ଦୁର୍ଘଟଣା ଘଟିବ। ଚାରିଆଡ଼େ ହାହାକାର ପଡ଼ିଯିବ। ନିକଟରେ ବାହାନଗା ରେଳ ଦୁର୍ଘଟଣା ମାଳିକା ବଚନକୁ ସତ ପ୍ରମାଣିତ କରୁଛି। ଆକାଶ ମାର୍ଗରେ ମଧ୍ୟ ଏହା ପରେ ଦୁର୍ଘଟଣା ହୋଇ ଧନଜୀବନ କ୍ଷତି ହେବ, ଯାହା ମାଳିକାରେ ଲେଖା ହୋଇଛି। ମାଳିକା ବଚନ ଶୀଘ୍ର ସତ ହେବାକୁ ଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ମଧ୍ୟ ଲେଖିଛନ୍ତି, ଭୂମିକମ୍ପରେ ସବୁ ରସାତଳ ହୋଇଯିବ। ମନୁଷ୍ୟ ଅସହାୟ ହୋଇ ଉପରକୁ ହାତ ଟେକି ଭଗବାନଙ୍କୁ ଡାକୁଥିବ। କେଉଁଠାରେ ବନ୍ୟା, କେଉଁଠାରେ ମରୁଡ଼ିରେ ଲୋକ ବିକଳ ହେଉଥିବେ। ମାଳିକାରେ ବର୍ଣ୍ଣିତ ଅଛି, ଆଷାଢ଼େ ଫାଟିବ ଭୂଇଁ, ବୈଶାଖେ ଫୁଟିବ କଇଁ। ବର୍ତ୍ତମାନ ଓଡ଼ିଶାରେ ଆଷାଢ଼ ଯାଇ ଶ୍ରାବଣ ହୋଇଛି, କିନ୍ତୁ ବର୍ଷା ଅଭାବରୁ ଭୂଇଁ ଫାଟିକି ରହିଛି। କୋଉଠି ପାଣି ଟୋପାଏ ନାହିଁ। ବିଲ ବାଡ଼ି ସବୁ ଫାଟି ଆଁ କରି ରହିଛି। ଭୟଙ୍କର ମରୁଡ଼ିର ସୂଚନା ମିଳୁଛି। ମାଳିକାରେ ବର୍ଣ୍ଣନା ଅଛି, ଆଗକୁ ଆହୁରି ଘୋର ବିପଦ ଆସିବ। ଏହି ଘୋର ବିପଦ ସମୟରେ କେହି କାହାକୁ ରକ୍ଷା କରିପାରିବେ ନାହିଁ। ମା ପୁଅକୁ ଛାଡ଼ି ଜୀବନ ବଞ୍ଚାଇ ଚାଲିଯିବ। ବନ୍ଧୁ ବାନ୍ଧବ ଯେ ଯାହାର ଜୀବନ ରକ୍ଷା ପାଇଁ ଦୌଡ଼ିବେ। ଘରେ ଘରେ ତାଟି କବାଟ ପଡ଼ିବ। ଶବ ଦେଖିବାକୁ ସ୍ତ୍ରୀ ପୁଅ ପାଖକୁ ଆସିବେ ନାହିଁ, ଯାହା ନିକଟରେ କରୋନା ମହାମାରୀ ସମୟରେ ପ୍ରମାଣିତ ହୋଇସାରିଛି। ବହୁ ବର୍ଷ ଆଗରୁ ଏହା ମାଳିକାରେ ବର୍ଣ୍ଣିତ ହୋଇଛି। ତେଣୁ ବେଳ ଥାଉ ମନୁଷ୍ୟକୁ ସାବଧାନ ହେବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କର ଭରସା। ସତ୍କର୍ମ ସତ୍ ପଥରେ କଲେ ଭଗବାନ ମନୁଷ୍ୟକୁ ବଞ୍ଚାଇ ଦେବେ। ଜୟ ଜଗନ୍ନାଥ। ବନ୍ଧୁମାନେ, ଏଥିରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।